ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା। Structural Approach to Translation by Shri Baikunthanath Acharya for class 8 and 9. ଆଜି ଆମେ ଷ୍ଟ୍ରକ୍ଚର ସିକ୍ସ କରିବା। ଷ୍ଟ୍ରକ୍ଚର ସିକ୍ସର ଟପିକ୍ ହେଉଛି interrogative sentence using be verb was and were. ଆମେ ପୂର୍ବରୁ ଶିଖିଛନ୍ତି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦୁଇ ପ୍ରକାରର, ଡବ୍ଲ୍ୟୁ ଏଚ୍ ଟାଇପ୍ କ୍ୱେଶ୍ଚନ୍ O yes or no type question. WH type କ୍ୱେଶ୍ଚନ୍ରେ who, what, whose, where, which, how ଇତ୍ୟାଦି ଡବ୍ଲ୍ୟୁ ଏଚ୍ ୱାର୍ଡ଼ ସବୁ ଲାଗିଥାଏ ଏବଂ ୟେସ୍ ଅର୍ ନୋ ଟାଇପ୍ କ୍ୱେଶ୍ଚନ୍ରେ ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବ ପ୍ରଥମେ ଆସିଥାଏ ଓ ପରେ ସବଜେକ୍ଟ ଓ ଅନ୍ୟାନ୍ୟ ୱାର୍ଡ଼ ବସିଥାଏ। ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ମୁଁ ଥିଲି କି? Was I? ଆମ୍ଭେମାନେ ଥିଲୁ କି? Were we? ତୁମ୍ଭେ ବା ତୁମ୍ଭେମାନେ ଥିଲ କି? Were you? ସେ ଥିଲା କି? Was he? ସେମାନେ ଥିଲେ କି? Were they? ଏହା ଥିଲା କି? Was it? ଏହା ସବୁ ଥିଲା କି? Were these? ମୁଁ ଜଣେ ଶିକ୍ଷକ ଥିଲି କି? Was I a teacher? ଆମ୍ଭେମାନେ ଶିକ୍ଷକ ଥିଲୁ କି? Were we teachers? ତୁମ୍ଭେ ଜଣେ ଛାତ୍ର ଥିଲ କି? Were you a student? ତୁମ୍ଭେମାନେ ଛାତ୍ର ଥିଲ କି? Were you students? ସେ ଜଣେ ନେତା ଥିଲେ କି? Was he a leader? Gandhiji ଜଣେ ନେତା ଥିଲେ କି? Was Gandhiji a leader? ସେମାନେ ସୈନିକ ଥିଲେ କି? Were they soldiers? ଏହା ତୁମର ଟେବୁଲ ଥିଲା କି? Was it your table? ଏଗୁଡ଼ିକ ସବୁ ତୁମ ଜମି ଥିଲା କି? Were these your lands? ଆମ୍ଭେମାନେ ତାଙ୍କ ଚାକର ଥିଲୁ କି? Were we his servants? ସେମାନେ ଆମ ସମ୍ପର୍କୀୟ ଥିଲେ କି? Were they our relatives? Satyajit ଜଣେ ଗାୟକ ଥିଲା କି? Was Satyajit a singer? Madhabi ଜଣେ ନର୍ତ୍ତକୀ ଥିଲା କି? Was Madhabi a dancer? ସେଗୁଡ଼ିକ ତୁମ ଗହଣା ଥିଲା କି? Were those your ornaments? ପିଲାଟି ଗୋଟିଏ ଭଲ ଖେଳାଳି ଥିଲା କି? Was the boy a good player? Manoj ଜଣେ ଲେଖକ ଥିଲେ କି? Was Manoj a writer? ତୁମ୍ଭେମାନେ ଚତୁର ଥିଲ କି? Were you clever? ତାହା ଗୋଟେ ଗଛ ଥିଲା କି? Was that a tree? ଏଇଟି ଗୋଟିଏ ପକ୍ଷୀ ଥିଲା କି? Was it a bird? ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ କି? Was he a freedom fighter? ବର୍ତ୍ତମାନ ଆସନ୍ତୁ ଆମେ ଷ୍ଟ୍ରକ୍ଚରର ଟ୍ରାନ୍ସଲେସନ୍ କରିବା। ସେମାନେ କୃଷକ ଥିଲେ କି? Were they farmers? Kalidas କବି ଥିଲେ କି? Was Kalidas a poet? ତୁମେ ଜଣେ ଲେଖକ ଥିଲ କି? Were you a writer? ସେମାନେ ସୈନିକ ଥିଲେ କି? Were they soldiers? ଏଗୁଡ଼ିକ ପଶୁ ଥିଲେ କି? Were these animals? ସେମାନେ ମା ଥିଲେ କି? Were they mothers? ପିଲାଟି ତୁମ ପୁଅ ଥିଲା କି? Was the boy your son? ଏହା ଗୋଟିଏ ନଈ ଥିଲା କି? Was it a river? ଏଇଟି ଗୋଟିଏ ରାସ୍ତା ଥିଲା କି? Was this a road? ଆମ୍ଭେମାନେ ଶିକ୍ଷକ ଥିଲୁ କି? Were we teachers? Structure six ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ more about structure 4, 5 and sixer translation କରିବା। ଏହିପରି ଅନ୍ୟ ଭିଡ଼ିଓ ଗୁଡ଼ିକ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମୂଲ୍ୟବାନ ମତାମତ ଜଣାନ୍ତୁ। ଧନ୍ୟବାଦ।